ବ୍ରିଟେନ୍ କୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିର ଦେଶ ହୋଇଛି ଭାରତ। ବ୍ରିଟେନ୍ରେ ଏବେ ରାଜନୈତିକ ସଂକଟ ସହ ଆର୍ଥିକ ସଂକଟ ଦେଖା ଦେଇଛି। ଆଉ ଏହି ସମୟରେ ଭାରତ ଠାରୁ ପଛରେ ପଡିଥିବା ବ୍ରିଟେନ୍ ସରକାରଙ୍କ ପାଇଁ ବଡ ଝଟକା। ଭାରତ ପଞ୍ଚମ ସ୍ଥାନକୁ ଉଠିବା ପରେ ବ୍ରିଟେନ୍ ତଳକୁ ଖସି ଷଷ୍ଠ ସ୍ଥାନରେ ପହଞ୍ଚିଛି। ଆମେରିକୀୟ ଡଲାର ତୁଳନାରେ ଏହି ହିସାବ କରାଯାଇଛି। ପ୍ରଥମ ତ୍ରୟମାସିକରେ ଜାରି ହୋଇଥିବା ଜିଡିପି ଫିଗରକୁ ହିସାବ କରି ଅନ୍ତର୍ଜାତୀୟ ମୁଦ୍ରାକୋଷ ଏହି ଆକଳନ କରିଛି। ସୂଚନା ଅନୁସାରେ ଚଳିତ ଦଶକରେ ଭାରତ ଅର୍ଥବ୍ୟବସ୍ଥାରେ 11 ନମ୍ବର ସ୍ଥାନରେ ଥିବାବେଳେ ବ୍ରିଟେନ୍ ପଞ୍ଚମ ସ୍ଥାନରେ ରହିଥିଲା। ହେଲେ ବ୍ରିଟେନ୍ ଏବେ ଭାରତର ପଛକୁ ପଡ଼ିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ ଜାରି ହୋଇଥିବା ଜିଡିପିରେ ଭାରତ ଅର୍ଥବ୍ୟବସ୍ଥା ମଜବୁତ ଥିଲା। ପ୍ରଥମ ତ୍ରୟମାସିକରେ ଜିଡିପି ବୃଦ୍ଧି ଦର 13.5% ରହିଥିଲା, ଯାହା ଗତ ବର୍ଷଠାରୁ ଅଧିକ। ସେହିପରି ବାର୍ଷିକ ଆଧାରରେ ଭାରତର ଜିଡିପିରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗଗନ, ଇଏ ସାରା ଭାରତବାସୀଙ୍କ ପାଇଁ ବେଶ ଖୁସିର ବିଷୟ ଯେ ଭାରତ ବର୍ତ୍ତମାନ ଅର୍ଥ ବା ପଞ୍ଚମ ବୃହତ ଅର୍ଥନୀତିର ଦେଶ ହୋଇଛି। ଦେଖ, ନିଶ୍ଚିତ ଭାବେ ଭାରତର ଗୋଟେ ନୂତନ, ଯଦି ଆପଣ କହିବେ ନୂତନ ଭବିଷ୍ୟତର ସୂର୍ଯ୍ୟୋଦୟ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଦେଖିବେ, କୋଭିଡରେ ଅନେକ ଦେଶ ଚଳିଚଳନ ହୋଇଛନ୍ତି, ଅନେକ ଦେଶର ଅର୍ଥନୀତି କୋଲାପ୍ସ ହୋଇଯାଇଛି। ତା ଭିତରେ ମଧ୍ୟ ଭାରତର ଅର୍ଥନୀତିର ଇମ୍ପାକ୍ଟ ପଡ଼ିଥିଲା, କାରବାର ଉପରେ ଇମ୍ପାକ୍ଟ ପଡ଼ିଥିଲା। ତାପରେ ଦେଖନ୍ତୁ, ରୁଷିଆ ୟୁକ୍ରେନ୍ ଟେନସନ୍ ଭିତରେ ମଧ୍ୟ ସବୁ ରାଷ୍ଟ୍ର ଦୁଇପାଖ ହୋଇଛନ୍ତି, ଭାରତର ମଧ୍ୟ ତାର ଇମ୍ପାକ୍ଟ ପଡ଼ିଛି। ଏସବୁ ସତ୍ତ୍ୱେ ଗୋଟେ ସଫଳତା ମିଳିଛି ଅର୍ଥନୈତିକ ରେସିଓରେ, ତେଣୁ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ବଡ ସଫଳତା ବୋଲି କୁହାଯାଇପାରେ। ଯେମିତି ଆପଣ କହୁଥିଲେ, ପୂର୍ବ 10 ବର୍ଷକୁ ଆପଣ ଯଦି ଯିବେ, ଭାରତର ଯୋଉ ପୋଜିସନ୍ ଥିଲା ଅର୍ଥନୈତିକ କ୍ଷେତ୍ରରେ 11 ନମ୍ବର ପୋଜିସନ୍ରେ ଭାରତ ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ 5 ନମ୍ବର ପୋଜିସନ୍କୁ ଭାରତ ଜମ୍ପ କରିଛି, ଏହାଠୁ ବଡ଼ ସଫଳତା କିଛି ହୋଇ ନପାରେ। କାହିଁକିନା 6ଟି ଷ୍ଟେଜ୍ ଭାରତ ଅତିକ୍ରମ କରି ବର୍ତ୍ତମାନ ପଞ୍ଚମ ଅର୍ଥନୈତିକ ରାଷ୍ଟ୍ର ହିସାବରେ ପରିଗଣିତ ହୋଇଛି। ଏବଂ ଏସିଆରେ ଦେଖିଲେ ଚୀନର ଯୋଉ ଦବଦବା ଥିଲା ତାକୁ ମଧ୍ୟ ରୋକିବାରେ ଭାରତ ସଫଳ ହୋଇଛି, ଏବଂ ଚୀନର କୋଉ ନା କୋଉଠି ଡର ମଧ୍ୟ ଭାରତ ପ୍ରତି ସୃଷ୍ଟି ହୋଇଛି। ନିଶ୍ଚିତ ଭାବେ ବ୍ରିଟେନକୁ ପେଟପଟେ ରଖିକି, କୋଉ ବ୍ରିଟେନକୁ ପଛରେ ରଖିକି ଭାରତ ଆଗକୁ ବଢିବା ନିଶ୍ଚିତ ଭାବେ ଗୋଟେ ବଡ ସଫଳତା। କିନ୍ତୁ ବ୍ରିଟେନର ଯୋଉ ଅର୍ଥନୈତିକ ପଲିସି ଥିଲା ବହୁତ ଷ୍ଟ୍ରଙ୍ଗ ଥିଲା, ବ୍ରିଟେନ ଗୋଟେ ଟାଇମରେ ନିଜକୁ ମଧ୍ୟ ମହାଶକ୍ତିଶାଳୀ ମନୁଥିଲା, ଏବଂ ଅନେକ ରାଷ୍ଟ୍ରକୁ ମଧ୍ୟ ସେମାନେ, ଯଦି ଆପଣ ଦେଖିବେ ଫ୍ରିଡମ୍ ମୁଭମେଣ୍ଟ ଦେଖିବେ, ଅନେକ ରାଷ୍ଟ୍ରର ଫ୍ରିଡମ୍ ମୁଭମେଣ୍ଟ ସେମାନଙ୍କ ଏଗ୍ନେଷ୍ଟ୍ରିକି ତିଆରି ହେଇଛି, ଭାରତର ମଧ୍ୟ ଫ୍ରିଡମ୍ ମୁଭମେଣ୍ଟ ସେମାନଙ୍କ ଏଗ୍ନେଷ୍ଟ୍ରି ତିଆରି ହେଇଛି। ନିଶ୍ଚିତ ଭାବେ ତାଙ୍କୁ ଯେତେବେଳେ ବ୍ୟାକ୍ୱର୍ଡ ରଖିକି ଆମେ ଜମ୍ପ କରିକି ଗୋଟେ ପୋଜିସନ୍ ଉପରକୁ ଉଠୁଛୁ, 5 ନମ୍ବର ମହାଶକ୍ତିରେ ଆମେ ଯେତେବେଳେ ପରିଣତ ହେଉଛୁ, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ତେଣୁ ନିଶ୍ଚିତ ଭାବେ ନହିଁ, ନିଜ ସଫଳତା ଦେଖିବେ 2021 ମସିହାର ଶେଷ 3 ମାସର ଯୋଉ ଷ୍ଟେଜ୍ ଥିଲା ସେଇ ଦଶନ୍ଧି ତାଲିକା ଅନୁସାରେ ବର୍ତ୍ତମାନ ସଫଳତା ମିଳିଛି। ନୋ ଡାଉଟ୍, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ 2022ର ଯୋଉ ପ୍ରଥମ ତ୍ରୟମାସିକ ଜିଡିପି ଥିଲା, ଯାହାକି ଭାରତ ପାଇଁ 13.5% ଥିଲା, ଯାହା ଗତ ବର୍ଷ ଠାରୁ ମଧ୍ୟ ଅଧିକ ବୋଲି କୁହାଯାଉଛି। ଏବଂ ଚଳିତ ବର୍ଷ ଯୋଉଟା କଣ୍ଟିନ୍ୟୁ ଇୟର ବର୍ତ୍ତମାନ ହେଉଛି 2022-23, ସେଥିରେ ମଧ୍ୟ ଭାରତ ଭଲ କରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଭାରତ ସରକାର ମଧ୍ୟ ଲଗାତାର ଭାବେ ଚେଷ୍ଟା କରୁଛନ୍ତି ଯେ ଆମର ଯୋଉ ଜିଡିପି ରହିଛି ତାର ଲେବଲକୁ କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ। ଯଦି ଆପଣ ଦେଖିବେ, ଭାରତ ସରକାରଙ୍କ ଠାରୁ ଆରମ୍ଭ କରି RBI ପର୍ଯ୍ୟନ୍ତ ଅନେକ ପଲିସି ମଧ୍ୟ ଗ୍ରହଣ କରୁଛନ୍ତି, ସେ ନିଶ୍ଚିତ ଭାବେ ମଧ୍ୟ ଏଇ ଯୋଉ ଷ୍ଟେଜ୍ଟି ବର୍ତ୍ତମାନ ଭାରତରେ ରହିଛି ନିଶ୍ଚିତ ଭାବେ ଆଗକୁ ଅକ୍ଷୁର୍ଣ୍ଣ ରହିପାରେ। କାହିଁକିନା ବ୍ରିଟେନ୍ର ବର୍ତ୍ତମାନ ଯୋଉ ରାଜନୈତିକ ଅର୍ଥନୈତିକ ସ୍ଥିତି ତଳମଳ ରହିଛି, ଏହାର ବଡ଼ ଫାଇଦା ଭାରତକୁ ଆସିବ ଆଗାମୀ ଦିନରେ ଦେଖିବେ। ନିଶ୍ଚିତ ଭାବେ ଜର୍ମାନ ଜାପାନଙ୍କ ଭଳି ମହାଶକ୍ତିଶାଳୀ ରାଷ୍ଟ୍ରକୁ ମଧ୍ୟ ଟପିକି ଭାରତ 3 ନମ୍ବର ପୋଜିସନକୁ ମଧ୍ୟ ଆସିପାରେ ବୋଲି ଆକଳନ କରାଯାଉଛି। ବିଲକୁଲ ଗଗନ, ବର୍ତ୍ତମାନ ସବୁ ଭାରତୀୟ ସେ ସମୟକୁ ମଧ୍ୟ ଅପେକ୍ଷା କରିବେ। ନିଶ୍ଚିତ ଭାବରେ ଗଗନ, ଏଠି କୁହାଯାଇପାରିବ ଯେ ବର୍ତ୍ତମାନର ସରକାର ଏବଂ ଅର୍ଥମନ୍ତ୍ରୀଙ୍କର ପ୍ରୟାସରେ ଏଭଳି ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।